ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଏସ୍ କେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଘରେ ଅଛି। ଆଉ ଆକ୍ଚୁଆଲି ବହୁତ ଦୁଃଖର କଥା, ତ ମୁଁ ନ କହିକି ଆଉ ମୁଁ ରହିପାରୁନି। ଯେହେତୁ କଟା ଧାନରେ ବର୍ଷା ଆଉ ଧାନ ପୁରା ପ୍ରବଳ ମାତ୍ରାରେ ପୁରା ମାନେ ନଷ୍ଟ। ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଦୀର୍ଘ ଗୋଟେ ବର୍ଷର ଖାଇବା ପୁରା ବେକାର ହେଇଗଲା କି ବେକାର ହେଇଯାଉଛି। ଯେଉଁମାନେ କି ଧାନ କାଟି ନାହାନ୍ତି, ତାଙ୍କ ବିଲରେ ଧାନ ନଷ୍ଟ ହେଉଛି। ଆଉ ଯେଉଁମାନେ ବି କାଟିକି ରଖିଛନ୍ତି, ବିଲରେ କାଟି ପକେଇଛନ୍ତି, ସେମାନେ ବାନ୍ଧିକି ଆଣିପାରିନାହାନ୍ତି ଘରକୁ, ତ ତାଙ୍କର ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ। ଯାହାଫଳରେ ସେ କଟା ଧାନ ଉପରେ, ମାନେ କାଟିଥିବା ଧାନ ଉପରେ ପୁରା ମାନେ ପାଣି ପଡ଼ିଗଲା। ବର୍ଷା ହେବା ଫଳରେ ସେ ଧାନ ଗୁଡ଼ା ଏବେ ଗଜା ହେଇଯିବ। ଆଉ କିଛି ଦିନ ଯଦି ସପ୍ତେ ବି ରହିଯିବ ନା, ଧାନ ପୁରା ଟୋଟାଲି ଗଜା ହେଇକି ବାହାରିଯିବ। ତ ବହୁତ ଦୁଃଖର କଥା ଯେ ଆମେ ବି ଆମ ବିଲରେ ବି ଆମେ ଧାନ କାଟିକି ପୁରା ସେମିତି ରଖିଦେଇଛୁ, ଯାହାଫଳରେ ସେ ଧାନ ଗୁଡ଼ାକ ମାନେ ପୁରା ମାନେ ଟିକେ ବି ଶୁଖିନି। ଆଉ ଏଇନା ତ ବର୍ଷା ଦେଲା, ଫେର ବର୍ଷା ଦେବା ଫଳରେ ପୁଣି ସେ ଧାନ ଗଜା ଆମର ହେଇଯିବ। ତ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଏବେ ଘରେ ଅଛି। ଘରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଛନ୍ତି ଯେ ବର୍ଷା ହେଉଛି। ଏଇ ଯେଉଁ ବର୍ଷାଟି ହେଉଛି, ଝିପି ଝିପି ହେଉଛି, ତାର ଏଇ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ କିନା। ଯଦି ଟିକେ ଅଧିକ ମାତ୍ରାରେ ହେଇଯିବ, ଜୋର ହେବ, ତ ନିଶ୍ଚିତ ବର୍ଷାଟି ଛାଡ଼ିବ। ଆଉ ଯେହେତୁ ବର୍ଷା ଝିପି ଝିପି ହେଉଛି, ତ ଏଇ ବର୍ଷାଟା ଛାଡ଼ିବା ବହୁତ କଷ୍ଟକର। ତ ଲଘୁଚାପ ଘୂର୍ଣ୍ଣି ବାତ୍ୟା ଟାଇପ୍ର ବର୍ଷାଟି ହେଉଛି। ଆଉ ବହୁତ ଦୁଃଖ ବି ଲାଗୁଛି ମୋତେ, କାହିଁକିନା ଯେତିକି ବର୍ଷର ତ ମାନେ ପରିଶ୍ରମ କରିକି ଆମେ ଧାନ ଚାଷ କରିଥିଲୁ, ଧାନ ଚାଷ କରିକି ଆମେ ଏବେ ଅମଳ କରିବା ସମୟରେ ବର୍ଷା ହେଉଛି, ତ ବହୁତ ଦୁଃଖର ବିଷୟ। ଆଉ ବର୍ଷା ଯୋଗୁଁ ମାନେ ଆମର ଫସଲ ଧାନ ଚାଷ, ଯେଉଁଟାକି ଆମେ ଏବେ ଅମଳ କରିକି ଆମେ ଆଣିଥାନ୍ତୁ ଘରକୁ ବା ସବୁଦିନ ମାନେ ଗୋଟେ ବର୍ଷ ପାଇଁ ଆମେ ଖାଇବାକୁ ଇଏ କରିଥାନ୍ତୁ। ବହୁତ ଦୁଃଖ ଲାଗୁଛି। ଆଉ ବର୍ଷା ଛାଡ଼ୁନି। ଆଉ ମୁଁ ଆକ୍ଚୁଆଲି ଘରେ ହିଁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ଉଦା ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ବାହାରକୁ ଯାଇଥିଲି ଯେ ଉଦା ହେଇଯାଇଛି ଟିକେ। ଆଉ ତ ମାନେ ଭୟ ବି ଲାଗୁଛି, କାହିଁକିନା ଏଇ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ। ତ ଏ ବର୍ଷାରେ ଭିଜିଲେ ନା ଦେହ ଖରାପ ହେଇଯିବ, ଜ୍ୱର ହେବାର ସମ୍ଭାବନା ବହୁତ 100%। ତ ସେଇଥିପାଇଁ ମୁଁ ବାହାରକୁ ଯାଉନି, ତ ଘରେ ହିଁ ଅଛି। ଆଉ ଆଶା କରିବି ଆପଣମାନେ ଏ ଭିଡ଼ିଓଟି ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, କାହିଁକିନା ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆଶା କରିବି ଆପଣମାନଙ୍କ ଭଲ ପାଇବା ହୁଏତ ଆଗକୁ ବଢ଼େଇ ଦେବ, ମାନେ ଆଗକୁ ଯିବା ପାଇଁ ମୋତେ ବାଟ ଦେଖେଇବ। ତ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ମରିବା ଯାଏଁ। ଆଉ ଆଶା କରିବି ଆପଣମାନେ ଭଗବାନଙ୍କ ମଙ୍ଗଳରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କଲେ ହିଁ ବା ସବସ୍କ୍ରାଇବ୍ କଲେ ହିଁ ଆଉ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆଶା କରୁଛି ଏଇ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଭଲ ନ ଲାଗିଲେ ବି ଲାଇକ୍ କରିବେ ଆଉ କମେଣ୍ଟ କରିବେ ପୁଣି ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।